ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୌମ୍ୟା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମଗଜ ଲଡୁ କେମିତି ବନାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ହେଉଛି ମଗଜ ଲଡୁ। ମଧ୍ୟାହ୍ନ ଭୋଗରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଅତି ସହଜ ଆଉ ସରଳ ଉପାୟରେ କେମିତି ଆମେ ମଗଜ ଲଡୁ ବନେଇବା, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମଗଜ ଲଡ଼ୁ ଖୁବ୍ କମ୍ ସମୟରେ ଅତି କମ୍ ସାମଗ୍ରୀରେ ତିଆରି ହୁଏ। ମଗଜ ଲଡ଼ୁ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମରୁ କହି ରଖୁଛି, ଏହିସବୁ ସାମଗ୍ରୀ ମେଜର କରିବା ପାଇଁ ପର୍ଟିକୁଲାର କପ୍ ବା ବାଉଲ୍ ବା ଗ୍ଲାସ୍ ସେଟ୍ କରି ରଖନ୍ତୁ, ସେହି ହିସାବରେ ମେଜର କରିବା। ଆମକୁ ଦରକାର 1 କପ୍ ଗହମ ଅଟା, half cup sugar powder, 1 teaspoon sugar, 1/3 cup ଗୁଆ ଘିଅ, ଚାରିଟା ଅଳେଇଚ, ଦୁଇଟା ଲବଙ୍ଗ ଆଉ ଛଅ ସାତଟା ଗୋଲମରିଚର ପାଉଡ଼ର। ଏବେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ 1/3 କପ୍ର ହାଫ୍ ଘିଅ ଦେଇକି ତାକୁ ଗରମ କଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଏବେ ଗହମ ଅଟା 1 କପ୍ ଆଡ଼୍ କଲି। ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଅଟାଟା ଯେମିତି ଯେମିତି ଭାଜି ହେଇଯିବ, ସେମିତି ତା'ର ମହକ, ତା'ର ବାସ୍ନା ଚାରିଆଡ଼େ ଖେଳିଯିବ। ଦେଖନ୍ତୁ, ମୁଁ ଅଟାଟାକୁ ଭଲ ଭାବରେ ଭାଜି ନେଉଛି। ଅଟାଟା ଧୀରେ ଧୀରେ ଭାଜି ହେଇଯାଉଛି। ଏବେ ମୁଁ ବାକି ଘିଅ ଆଡ଼୍ କରିକି ଆଉ ଥରେ ତାକୁ ଭଲ ଭାବରେ ଭାଜି ନେବି। ମୁଁ ହାଫ୍ ହାଫ୍ କରିକି ଘିଅ ଆଡ଼୍ କରିଛି। ଗୁଆ ଘିଅ ଦେଲେ ଗୁଆ ଘିଅର ବାସ୍ନାଟା ହିଁ ବହୁତ ଅଲଗା। ଶ୍ରୀଜୀଉଙ୍କ ମହାପ୍ରସାଦ ଏକଦମ ସ୍ୱତନ୍ତ୍ର। ଆମେ ମହାପ୍ରସାଦ ସହିତ ଆଉ କିଛି ବି ତ କମ୍ପେୟାର କରିପାରିବାନି। ମହାପ୍ରସାଦର ଯେଉଁ ବାସ୍ନା, ଯେଉଁ ସ୍ୱାଦ ଆଉ ଯେଉଁ ଫିଲିଙ୍ଗସଟା ରହିଛି, ସେଇଟା କେବଳ ଶ୍ରୀମନ୍ଦିରରେ ହିଁ ମିଳିପାରିବ। ମୁଁ କେବଳ ଛୋଟ ଚେଷ୍ଟାଟିଏ କରିଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଅଟା ମୋର ଭାଜି ହେଇ ଆସିଲାଣି। ଅଟାର କଲର୍ଟା ବି କେତେ ଚେଞ୍ଜ ହେଇଗଲାଣି। ଏବେ ମୁଁ ସେଥିରେ ଅଳେଇଚ, ଲବଙ୍ଗ ଆଉ ଗୋଲମରିଚର ପାଉଡ଼ରକୁ ଆଡ଼୍ କଲି। 1 ଟି ସ୍ପୁନ୍ ସୁଗର ଆଡ଼୍ କଲି ଆଉ ହାଫ୍ କପ୍ ସୁଗର ପାଉଡ଼ର ବି ଆଡ଼୍ କରିଦେଲି। ଏବେ ସବୁ ମିଶ୍ରଣକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ କ'ଣ କଲି, ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଇଛି। ମନେ ରଖନ୍ତୁ, ମିଶ୍ରଣ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମୁଁ ଭଲ ଭାବରେ ସବୁକୁ ମିକ୍ସ କରିନେବି। ଏବେ ଅଟାର ଟେକ୍ସଚର୍ ବାନ୍ଧି ହେଲା ଭଳିଆ ହେଇ ଆସିଲାଣି। ଦେଖନ୍ତୁ, ଅଟା ଏବେ ରେଡ଼ି ହେଇଗଲାଣି। ଲଡ଼ୁ ବନେଇବା ପାଇଁକି ମିଶ୍ରଣ ପୁରା ରେଡ଼ି। ଏବେ ମୁଁ ତାକୁ ହାତରେ ଗୋଲ ଗୋଲ କରିକି ଲଡ଼ୁ ଭଳିଆ ଗଢ଼ି ନେଲି। ଦେଖନ୍ତୁ, ଆମର ମଗଜ ଲଡ଼ୁ ରେଡ଼ି ହେଇଗଲାଣି ଭୋଗ ଲଗାଇବା ପାଇଁକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।